ନମସ୍କାର, ମୁଁ ରଶ୍ମିତା ବିଶ୍ୱାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରେଙ୍ଗାଲି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟର ଶ୍ରେଣୀବିଭାଗ ବିଷୟରେ ପଢ଼ିବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଅଟା ଆଦି ପଦାର୍ଥରେ ଆଦି ଇତ୍ୟାଦି ପଦାର୍ଥ ବ୍ୟବହାର କରିଥାଉ। ଏହା ଆମକୁ ଶକ୍ତି ଯୋଗାଏ। ଏହାଦ୍ୱାରା ଆମେ ସମସ୍ତ କାର୍ଯ୍ୟ କରିପାରୁ। କେବଳ ଆମେ ଭାତ ରୁଟି ଖାଇଲେ ଆମକୁ ହେବ କି? ହେବ ନାହିଁ। ଆମେ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର। କେବଳ ଭାତ ରୁଟି ଖାଇଲେ ଆମେ ଭାତ ରୁଟିରେ ଯେଉଁ ପୋଷକ ଥିବ କେବଳ ସେହା ହିଁ ଆମକୁ ମିଳିବ। ଅନ୍ୟ କୌଣସି ପୋଷକ ଆମକୁ ମିଳିପାରିବ ନାହିଁ। ତୁମେ କ୍ଲାସ୍ରେ ଦେଖିଥିବ କେତେ ଗୁଡ଼ିଏ ପିଲା ଅଛନ୍ତି ସୁସ୍ଥ ସବଳ ଥିବେ, ଓ ଅନ୍ୟ କେତେକ ପିଲା ଦୁର୍ବଳ ହୋଇ ପୁରା ପତଳା ଥିବେ। ସେମାନେ ପତଳା ଓ ଦୁର୍ବଳ ହେବାର କାରଣ କ'ଣ? ସେମାନେ ଠିକ୍ ଭାବରେ କୌଣସି ଖାଦ୍ୟ ଉପଯୁକ୍ତ ପରିମାଣରେ ଖାଉନଥିବେ। ସେମାନଙ୍କୁ ସବୁବେଳେ ଥଣ୍ଡା, କାଶ, ଜ୍ୱର ଆଦି ଲାଗି ରହୁଥିବ। ସେମାନେ ସ୍କୁଲରେ ସବୁବେଳେ ଅନୁପସ୍ଥିତ ରହୁଥିବେ। ଏମାନଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ଦରକାର, କାରଣ ଖାଦ୍ୟରୁ ଆମର ବୃଦ୍ଧି ହୋଇଥାଏ ଓ ଏହାଦ୍ୱାରା ଆମେ ବିଭିନ୍ନ ଶକ୍ତି ପାଇଥାଉ, ହେଲା। ଓ ଏହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେ ଗୁଡ଼ିଏ ରାସାୟନିକ ପଦାର୍ଥ ଥାଏ, ଏହାକୁ ଆମେ କ'ଣ କହିବା? ପୋଷକ ବୋଲି କହିବା। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଏହାକୁ କେତେ ଭାବରେ ବିଭକ୍ତ କରାଯାଇଛି? କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ, ଖଣିଜ ଲବଣ ଆଦି ଭାବରେ ବିଭକ୍ତ ରହିଛି। ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ଏହି ଗୁଡ଼ାକ ଏହି ସବୁ ପୋଷକ ଆମେ ପାଇଥାଉ। ଆମେ କିପରି ଜାଣିବା କେଉଁ ଖାଦ୍ୟରେ ଶ୍ୱେତସାର ଅଛି, କେଉଁ ଖାଦ୍ୟରେ ପୁଷ୍ଟିସାର ଅଛି, କେଉଁ ଖାଦ୍ୟରେ ସ୍ନେହସାର ଅଛି, ଆମେ ସବୁ କିପରି ଜାଣିବା? ଦେଖ, ଶ୍ୱେତସାରକୁ କିପରି ଆମେ ଚିହ୍ନିବା? ଦେଖ, ଗୋଟିଏ ପରୀକ୍ଷା କରିବା। ଗୋଟିଏ ଗ୍ଲାସ୍ରେ କିଛି ଅଟା ନେବ ଓ ସେଥିରେ 8 କି 10 ବୁନ୍ଦା ପାଣି ଦେବ, ଓ ସାଙ୍ଗେ ସାଙ୍ଗେ ତିଆରି ହୋଇଥିବା ଆୟୋଡ଼ିନ୍ ଲବଣ 3 କି 2 ବୁନ୍ଦା ସେଠାରେ ପକାଇବ। କିଛି ସମୟ ଗଲା ପରେ ଦେଖିବ କ'ଣ ଦେଖାଯିବ? ସେଠାରେ ନୀଳ ରଙ୍ଗ ଦେଖାଯିବ। ଏଠାରୁ ଆମେ କ'ଣ ଜାଣିଲେ? ଯେଉଁ ଖାଦ୍ୟରେ ଶ୍ୱେତସାର ଥିବ ତାହା ନୀଳ ରଙ୍ଗର ହୋଇଯିବ। କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଥାଏ ପରୀକ୍ଷା କରି ତୁମେ ଜାଣିପାରିବ। ଯେପରି ଆଳୁ, ଅଟା, ଚାଉଳ ଆଦିରେ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ, ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଚିହ୍ନିବା କିପରି? ଆମେ ଏଥିରେ ମଧ୍ୟ ପରୀକ୍ଷା କରିବା ଯେ ଗୋଟେ ବୋତଲରେ ଗୁଣ୍ଡ ଡାଲି ନେବା। ଗୁଣ୍ଡ ଡାଲିରେ ତୃତୀୟ ଟିକେ ପାଣି ଦେଇ 8 କି 10 ବୁନ୍ଦା ପାଣି ନେବା, ଡ୍ରପର ସାହାଯ୍ୟରେ ପାଣି ଦେଇ ସେଠାରେ ତୃତୀୟ ଦ୍ରବଣ ପକାଇବା ଓ କ୍ଷାର ସୋରିଷ ମଧ୍ୟ ପକାଇବା। ତାକୁ କେତେ ସମୟ ସ୍ଥିର ରଖିବା, କ'ଣ ଦେଖାଯିବ? ସେଠାରେ ଦେଖାଯିବ ଯେ କିଛି ସମୟ ସ୍ଥିର ରହିଲା ପରେ ସବୁ ଡାଲି ସେଠାରେ ମିଶିଯିବ ଓ ଆମକୁ ଦେଖାଯିବ ସେ ବାଇଗଣୀ ରଙ୍ଗ ଦେଖାଯିବ। ଏଥର ଆମେ କ'ଣ ଜାଣିଲେ? ଯେଉଁ ଖାଦ୍ୟରେ ପୁଷ୍ଟିସାର ଜାତୀୟ ପୋଷକ ଥିବ ତାହା ବାଇଗଣୀ ହୋଇଯିବ। କେଉଁ ଖାଦ୍ୟରେ ପୁଷ୍ଟିସାର ଜାତୀୟ ପୋଷକ ରହିବ? ମାଛ, ମାଂସ, ଅଣ୍ଡା ଆଦିରେ ପୁଷ୍ଟିସାର ଜାତୀୟ ପୋଷକ ରହିବ। ଏବେ ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନିବା କିପରି? ଗୋଟିଏ ଧଳା କାଗଜ ନେବ, ସେଠି ଅଟା, ସିଝା ଆଳୁ, ଚିନାବାଦାମ, କୋରା ହୋଇଥିବା ପାକଲ ନଡ଼ିଆ ଆଦି ନେବ ଓ ସେଠାରେ ବିଭିନ୍ନ କାଗଜରେ ଘାରି ଲେଖିବ। କ'ଣ ଦେଖାଯିବ ସେଠାରେ? ଘାରିଲା ପରେ ସେଟାକୁ ଝାଡ଼ି ଦେବ ଓ ତାକୁ ଟାଣ ଖରାରେ ରଖିବ। ଦେଖିବ ଯେଉଁ ଅଟା ସିଝା ଆଳୁ ଯେଉଁଥିରେ ଘୋରା ହେଇଥିବ ସେଠାରେ କେବଳ କିଛି ଦିଶିବ ନାହିଁ, ଓ ଯେଉଁଠାରେ ଚିନାବାଦାମ କୋରା ହେଇଥିବ ପାକଲ ନଡ଼ିଆ ଆଦି ଘୁରିବ ସେଠାରେ ତେଲ ଅଂଶ ବୋଲି ଦେଖାଯିବ। ଏଠାରେ ଆମେ କ'ଣ ଜାଣିଲେ? ଯେଉଁ ଖାଦ୍ୟକୁ ଆମେ ଦେଖିଲେ ତେଲିଆ ପରି ଲାଗିବ ତାହାକୁ ଆମେ ସ୍ନେହସାର ଜାତୀୟ ବୋଲି ଖାଦ୍ୟ କହିବା।
স্নেহসার জাতীয় খাদ্য কত ভাগে বিভক্ত করা হয়েছে? দুই ভাগে, উদ্ভিজ উদ্ভিদজ স্নেহসার, প্রাণীজ স্নেহসার। যে খাদ্য আমি উদ্ভিদ ঠার, যে স্নেহসার জাতীয় খাদ্য আমি উদ্ভিদ ঠার পাই তাকে উদ্ভিদজ কুহযাব, ও যে স্নেহসার জাতীয় খাদ্য আমি প্রাণী ঠার পাই তাকে প্রাণীজ।